আজি ଅରୁଣୀ ସିରିଏଲ ଦେଖିବେ ପବନ କୁ ଖୋଜି ପାଇବାରେ ସଫଳ ହେବେ ଜୀବନ ଜ୍ୟୋତି। ପବନ କୁ ରଖିଥିବା ଘର ପାଖରେ ଯାଇ ଜ୍ୟୋତି ଅଂଶ ମାନସୀକୁ କହିବେ ତମେ ଦୁହେଁ ଏଠି କଣ କରୁଛ? ଅପା ଚାବି ଦେ, ତୁ ଏ ଘରେ ଗୋପାଳ ଭାଇଙ୍କୁ ରଖିଛୁ ନା କଣ କରୁଛ ତମେ ମାନେ ଏଠି? ମାନସୀ ସେଉଠୁ କହିବ ତୁ ମୋ ଭାବି ସ୍ୱାମୀଙ୍କ ସହିତ କଣ କରୁଛୁ ଆଗେ କହ। ଜ୍ୟୋତି ସେଉଠୁ କହିବ ତମ ମାନଙ୍କୁ ଜୟା ମାଉସୀ ମିଳିଲେ କି? ଅଂଶ କହିବ ନାଇଁ ଏଇଠି କୋଉଠି ଥିବେ। ଜ୍ୟୋତି କହିବ ନାଇଁ ଅଂଶ ତାଙ୍କୁ କିଏ ଉଠେଇ ନେଇଛି। ଏହା ପରେ ଅଂଶ ରାଗି ଯାଇ କହିବ ଏସବୁ ଏ ଜୀବନ ହିଁ କରିଛି, ମୁଁ କିଡିନ୍ ଦେବାରୁ ମନା କରିଦେବାରୁ ତୁ ଏସବୁ କରିଛୁ ନା? ଅଂଶ ସେଉଠୁ ଜୀବନର କଲର ଧରି କହିବ ତୁ କରିଛୁ ନା କଣ ପାଇଁ କରୁଛୁ କହ। ଜୀବନ କହିବ ଆରେ ଅଂଶ ମୋ କଥା ଶୁଣ, ସମ୍ଭାଳ ନିଜକୁ, ମୁଁ ସେମିତି କରିନି, କାହିଁକି ନା ଜୟା ମାଉସୀଙ୍କ ସହ ସେମିତି କରିବାଟା ହିଁ ଭୁଲ, ଆଉ ତା ଛଡା ମୁଁ ତୋ ଭଳି ଛୋଟଲୋକ ନୁହେଁ। ଅଂଶ କହିବ ତାହେଲେ ମୋ ମା ଗଲେ କୁଆଡେ? ଜ୍ୟୋତି ସେଉଠୁ କହିବ ଏଇଟା ଠିକ ସମୟ ନୁହେଁ ନିଜ ନିଜ ଭିତରେ ଝଗଡା କରିବା, ଆମକୁ ମିଶି ଜୟା ମାଉସୀଙ୍କୁ ଖୋଜିବାକୁ ପଡିବ, ମୁଁ ପୋଲିସକୁ ଫୋନ କରି ଦଉଛି।